ଆମ ଭିଡ଼ିଓ ଯଦି କେହି କେହି ଦେଖୁଥାନ୍ତି ହେଲେ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ କରନ୍ତୁ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଏମିତି ଆମେ ଭିଲେଜ୍ ଷ୍ଟାଇଲର ରେସିପି ସବୁଦିନ ନେଇକି ଆସିବା। ନମସ୍କାର, ଆଜିର ନୂଆ ରେସିପି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା, ଆମ ବାପ ଝିଅ ବନେଇବା। ଆଉ କେମିତି ଆମେ ରେସିପି ବନେଇବା ଆପଣମାନେ ଆମ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଆମର ଏଇଟା ରଖା ହେଇଥିଲା ପାଣିରେ, ଏଇ ଖରାଦିନେ ହେଲେ ପାଣିରେ ହେଲେ ଝାଉଁଳିବନି, ବୁଝିଲେ। ଆଉ ଆଜି ଏହାକୁ ରେସିପି ବନେଇବା, ପୁଇ ଶାଗ ତରକାରୀ ବନେଇବା ପୁରା ଭିଲେଜ୍ ଷ୍ଟାଇଲରେ। ହଁ ସେତ୍କି ତୁ ଏଇଟା କାଟ ହେ। ହଁ କାଟ, ପତ୍ର ଆଗେ ଛଡ଼େଇ ଦେ, ତାପରେ ସେ ନାଢ଼ିକେ କାଟବୁ, ବେଶୀ ଲମ୍ବା କରିବୁନି। ମୁଁ ଏଠି ନିଆଁ ଜଳେଇବି, ନହେଲେ ସେ ମସଲା ଗୁଡ଼ା ରେଡ଼ି କରୁଛି। ହଁ ତୁ ସେଇଟା କାଟିକି ରେଡ଼ି କର, ମୁଁ ମସଲା ଯୋଗାଉଛି, ହେଲା। ଏଠି ଦେଖନ୍ତୁ ଆମର କି କି ମସଲା ଅଛି କି ନାହିଁ। ଏଟାର କି ଅଛି, କିଟା ଥିଲା ଝିଅ? କିଛି ନାହିଁ, ଏଠାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରସୁଣ ବି ତ ସରିଯାଇଛି, ପିଆଜ ଅଛି, ଆଉ ତେଲ, ଆଉ ଏଇ ଗୋଟେ ମସଲା ଅଛି। ଏତିକି ମସଲାରେ ଚଳେଇ ଦେବା ନା, ପିଆଜ ଦେଇକି ଭାଜିଦେବା, ହେଇଯିବ ଆଜିକା। କାଟି ସାରିଲ ତୁ? କାଟି ସାର, ଏ ଦେଖନ୍ତୁ ଆମର ଏଇନା ପୁଇ ଶାଗ କଟା ସରିଲାଣି, ଆମ ଝିଅ କାଟି ସାରିଲାଣି। ଆଉ ଚାଲନ୍ତୁ ଏବେ ଚୁଲିରେ ନିଆଁ ଜଳେଇବା। ଏଠି ରଖାହେଇଛି ଆମ କାଠ, ଚୁଲିରେ ନିଆଁ ଜଳା ରେଡ଼ି ହେଇଗଲାଣି। ସିଆଡ଼େ ଆମ ଝିଅ କାଠ ଦେଉଛି ଚୁଲିରେ, ଏବେ କଢ଼େଇଟାକୁ ବସେଇଦେବା। କୁସିନିଟା ଧରିଥା, ଏହାକୁ ପାଖରେ ରଖିବା। କଢ଼େଇଟା ଗରମ ହେଇଯାଉ, ତେଲଟା କାଇଁ ଆମର ଆଉ ଗୋଟେ ବୋତଲ ଥିଲା ଯେ, ଏଇଟା କଢ଼େଇ ଗରମ ହେଇଗଲାଣି। ଏବେ ଟିକେ ତେଲ ଦେବା, ଆମର ଅଳ୍ପ ତେଲରେ ଆଇଟମଟା ବନା ହବ। ଟିକେ ଗରମ ହେଇଯାଉ, ଲୁଣ ଟିକେ ହାଲକା ପକେଇ ଦେବା। ତେଲ ଗରମ ହେଇଗଲା କି? ହେଇଗଲା, ଏଇନା ଜିରା ଫୁଟଣ ପକେଇ ଦେବା। ପିଆଜ, ଘାଣ୍ଟ, ଦେଖନ୍ତୁ ପିଆଜ ବ୍ରାଉନ ହେଇ ଆସିଲାଣି। ହଁ ଆମ ଝିଅ ଏଇନା ହଳଦୀ ପକେଇଲା, ଲଙ୍କା ଗୁଣ୍ଡ କାଇଁ, ଏଇ ଲଙ୍କା ବହୁତ ରାଗ। ନିଆଁଟା ଜଳା, ନିଆଁ ଲିଭି ଯାଉଛି, ହେଇଗଲାଣି। ଏଇନା ଶାଗଟାକୁ ପକେଇ ଦେବା, ଲୁଣ ଅଳ୍ପ ଦେଇଥିଲି,
ଗୋଟେ କଭର ମାରିଦେବା। ଏଇନା ଢାଙ୍କୁଣିଟା କାଢ଼ି ଦିଅ ନା। ଏ ଦେଖନ୍ତୁ ଆମର ତରକାରୀ ରେଡ଼ି ହେଇଗଲାଣି। ଏ ନାଢ଼ିକା ସିଝିଲା କି ନାହିଁ? ହଁ ସିଝି ଯାଇଛି। ଏହାକୁ ସାଇଡ଼ କରିଦେ। ଚାଲନ୍ତୁ ଏବେ ଓହ୍ଲେଇ ଦେବା। ଆଉ ଜାଳ ଦେନି, ହେଇଗଲାଣି। ଦେଖନ୍ତୁ ପୁଇ ଶାଗ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପଖାଳ ସହିତ ଖାଇବା କେମିତି ଟେଷ୍ଟ ହେଇଛି। ଆଜି ପୁରା ସିମ୍ପୁଲ ଷ୍ଟାଇଲରେ ତରକାରୀ ବନା ହେଇଛି। ଆମର ବାପ ଝିଅର ପଖାଳ ଏଇନା ରେଡ଼ି ହେଇଯାଇଛି, ଆଉ ପୁଇ ତରକାରୀ ଏବେ ଖାଇବା କେମିତି ଟେଷ୍ଟ ହେଇଛି। ଆମ ଝିଅ ଆଗେ ଫାଷ୍ଟ ଖାଇଦେଲା, କେମିତି ଲାଗୁଛି କହିଦିଅ। ବଢ଼ିଆ ଟେଷ୍ଟି ଲାଗୁଛି ତ? ହଉ ଏବେ ଆରମ୍ଭ କରିବା। ବଢ଼ିଆ ହେଇଛି, ସୁପର ଆଇଟମଟା ବଢ଼ିଆ ହେଇଛି। ନାଡ଼ିଟା ସିଝିଛି କି ନା? ଏଇଟା ବି ସିଝି ଯାଇଛି, ଟିକେ ଚୁବେଇବାକୁ ପଡ଼ୁଛି, ବୁଢ଼ା ହେଇଯାଇଛି ନା। ଆମର ସବୁଦିନ ପଖାଳ ହୁଏ, ଆଉ ଆମେ ସବୁଦିନ ଆମେ ପଖାଳ ହିଁ ଖାଉ। ଆଉ ପଖାଳ ଖାଇଲେ ଟିକେ ବଡି ଫଡ଼ି ଟିକେ ଭଲ ଲାଗେ। ପାଣି ପଖାଳ ଖାଇଲେ ପୁରା ପେଟ ଥଣ୍ଡାରେ ରହିବ। ଆଉ ଏ 2 ଦିନ ହେଲା ବହୁତ ଖରା ହେଉଛି, ଖରାରେ ପଖାଳ ଖାଇବାଟା ଭଲ ହିଁ।
ହେଇଗଲା ଆଜିର ପଖାଳ ଖିଆ ବାପ ଝିଅର। ଆଉ ଆମ ଆମ ଭିଡ଼ିଓ ଯଦି କେହି କେହି ଦେଖୁଥାନ୍ତି ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ଆମେ ଭିଲେଜ୍ ଷ୍ଟାଇଲର ରେସିପି ସବୁଦିନ ନେଇକି ଆସିବା। ଆଉ ଆଜିର ଖାଇବା ଭିଡ଼ିଓ ଏଇଠି ଶେଷ କରୁଛୁ।